ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭଳିକି ଭଳି ବେଶ ତିଥି ଅନୁସାରେ ଓ ପରମ୍ପରା ଅନୁସାରେ ଚବିଶ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ମହାପ୍ରଭୁ। ଏକ ସମୟରେ ଭକ୍ତଙ୍କୁ ଏକାଧିକ ବେଶ ଦର୍ଶନର ସୁଯୋଗ ମିଳେ ନାହିଁ, କିନ୍ତୁ କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ନେମାଳ ବ୍ରାହ୍ମଣଖଣ୍ଡ ଗ୍ରାମରେ ହେଉଥିବା ଅଷ୍ଟପ୍ରହରୀ ନାମଯଜ୍ଞ ସ୍ଥଳରେ ମହାପ୍ରଭୁଙ୍କ ଚବିଶ ବେଶ ଦର୍ଶନର ସୁଯୋଗ ପାଉଛନ୍ତି ଶ୍ରଦ୍ଧାଳୁ। ବେଶ ସହ ମହାପ୍ରଭୁଙ୍କ ଛପନ ଭୋଗ ମଧ୍ୟ ଉପଲବ୍ଧ ହୋଇଛି। ଗାଉଁଲି ଲୋକଟିଏ ସମସ୍ତେ ତାର ସାରା ଜୀବନ ଭିତରେ ଯାଇ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଚବିଶ ବେଶ ଦେଖିବା ସମ୍ଭବ ନୁହେଁ, କାରଣ କେତେବେଳେ କେଉଁ ବେଶ କେଉଁ ମାସରେ ହେଉଛନ୍ତି ତାହା ମଧ୍ୟ ସମସ୍ତେ ଜାଣନ୍ତି ନାହିଁ। ତେଣୁ ସମସ୍ତଙ୍କୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆମ ପ୍ରଭୁ ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ଶହେ ବହୁ କ୍ଲେଶ, ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ଥାପା ସେ ଗମନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଏ ଯେଉଁ ଭଗବାନ ନାମ ବହିଛନ୍ତି ଜଗନ୍ନାଥ ମହାପ୍ରଭୁ, ପ୍ରତ୍ୟେକ ବେଶ କୌଣସି ନା କୌଣସି ଭକ୍ତ ପାଇଁ ଉଦ୍ଦିଷ୍ଟ। ଜଗନ୍ନାଥଙ୍କ ସଂସ୍କୃତିର ଯେଉଁ ସବୁ ଶୁଣୁଥିଲୁ ଯେ ଏମିତି ଚବିଶ ବେଶ ହୁଅନ୍ତି କି ଯେଉଁ ଛପନ ପ୍ରକାର ଭୋଗ ସେ ଖାଆନ୍ତି, ଆମେ ତାକୁ ପ୍ରତ୍ୟକ୍ଷ ଦେଖିପାରୁନି ସବୁ। ଏଇଠି ଯେଉଁ ବର୍ତ୍ତମାନ ଏଇଟା କରାହେଇଛି ସେଇଟା ବହୁତ ଭଲ ଲାଗୁଛି, ଏବଂ ଜଗନ୍ନାଥଙ୍କର ଚବିଶ ବେଶ ଦେଖିକି ନିଜକୁ ଆମେ କୃତାର୍ଥ ମନେ କରୁଛୁ। ଗ୍ରାମରେ ପ୍ରାୟ 57 ବର୍ଷ ଧରି ପ୍ରତିବର୍ଷ ଅଷ୍ଟପ୍ରହରୀ ନାମଯଜ୍ଞ ହୋଇଆସୁଛି। ଅଞ୍ଚଳର ଜଣେ ଭକ୍ତ ଶ୍ରୀଜଗନ୍ନାଥଙ୍କ ଉତ୍ସବରେ ଚବିଶ ବେଶ ଦର୍ଶନର ସୁଯୋଗ ଦେଉଛନ୍ତି। ଚବିଶ ବେଶ ପ୍ରଦର୍ଶନୀ ଏକ ଜଣେ ଭକ୍ତ ଆମର ଯିଏକି ଚବିଶ ବେଶ ସେ ତାଙ୍କର ରଖିଛନ୍ତି, ଏବଂ ଯେଉଁଠାରେ ପଞ୍ଚରାତ୍ର କାର୍ଯ୍ୟକ୍ରମ ଯେଉଁମାନେ ଚାହୁଁଛନ୍ତି ସେ ସେଠାରେ ଆସି ପ୍ରଦର୍ଶନ କରାଉଛନ୍ତି। 57 ବର୍ଷ ଧରି ଯେଉଁ ଅଷ୍ଟପ୍ରହରୀ ହେଉଥିଲା, ଅଷ୍ଟପ୍ରହରୀ ପରେ ଆମର ଗୋଟା ହେଲା ଜଗନ୍ନାଥ ମହୋତ୍ସବ, ସେଥିରେ ଜଗନ୍ନାଥ ପାଞ୍ଚରାତ୍ର ସହିତ ସ୍କନ୍ଦ ପୁରାଣ ଅନ୍ତର୍ଗତ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟ ସେଟା ପାରାୟଣ ଆଉ ପ୍ରବଚନ ସହିତ ମହାପ୍ରଭୁଙ୍କର ଚବିଶ ବେଶ ଓ ଛପନ ଭୋଗ ତା'ର ପ୍ରଦର୍ଶନ କରାଯିବ। କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଜଗନ୍ନାଥ ମହିମା ପ୍ରଚାରକ ପୂଜ୍ୟ ବାପା ସତ୍ୟାନନ୍ଦ ମହାରାଜଙ୍କ ପ୍ରବଚନ ଶୁଣିବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ମହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।